ବିଶାଳ ସମୁଦ୍ରର ତଟ, ଆଉ ଏହି ତଟକୁ ଛୁଉଁଛି ତରଙ୍ଗମାଳ। ବଙ୍ଗୋପସାଗର ଓ ମହାନଦୀର ଏହି ସଙ୍ଗମସ୍ଥଳର ଗଭୀରତାରେ ସମାହିତ ଗୌରବମୟ ଅତୀତ, ଏଠି ପୁଣି ଭବିଷ୍ୟତ ପାଇଁ ରହିଛି ଅପାର ସମ୍ଭାବନା। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ସ୍ଥିତ ପାରାଦ୍ୱୀପ, ଯାହା ଦିନେ ଥିଲା ଭାରତୀୟ ନୌବାଣିଜ୍ୟର ଅନ୍ୟତମ ପ୍ରାଣକେନ୍ଦ୍ର, ଏଇଠୁ ହିଁ ଦିନେ ହେଉଥିଲା ବାଲି, ଜାଭା, ସୁମାତ୍ରା, ବୋର୍ଣ୍ଣିଓଠୁ ଆରମ୍ଭ କରି ଶ୍ରୀଲଙ୍କା ପର୍ଯ୍ୟନ୍ତ ନୌବାଣିଜ୍ୟର ଯାତ୍ରା। କ୍ରମଶଃ ବଦଳିଲା ସମୟ, ବଦଳିଲା ଯୁଗ। 2004 ମସିହା ମେ 24 ତାରିଖ ଏହି ତଟରୁ ହେଲା ଏକ ନୂତନ ସୂର୍ଯ୍ୟୋଦୟ। ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ହାତରେ ହୋଇଥିଲା ପାରାଦ୍ୱୀପ ରିଫାଇନାରୀର ଭିତ୍ତିପ୍ରସ୍ତର ସ୍ଥାପନ। 2016 ମସିହା ଫେବୃଆରୀ 7 ତାରିଖ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରିଫାଇନାରୀକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିଥିଲେ ସମର୍ପିତ, ଆଉ ତାପରେ ଏ ଅଞ୍ଚଳ ବନିଗଲା ଉର୍ଜାର କ୍ଷେତ୍ର। ଆମ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ଏହି ପୂର୍ବୋଦୟରୁ ହିଁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ଓ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ମାର୍ଗଦର୍ଶନରେ IOCL ଯଥାଶୀଘ୍ର ସମ୍ପୂର୍ଣ୍ଣ କରିଥିଲେ ନିଜର ସବୁଠୁ ବଡ଼ ତଥା 11ତମ 15 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ରିଫାଇନାରୀ। 3,345 ଏକର ପରିମିତ ଅଞ୍ଚଳରେ ନିର୍ମିତ ଏହି ବିଶାଳ ରିଫାଇନାରୀ, ଏଠି ପୁଣି ହୋଇଛି ଏକ ବିରାଟ ପେଟ୍ରୋକେମିକାଲ ପରିସରର ନିର୍ମାଣ, ଯାହା ବଡ଼ ଧରଣର ପୁଞ୍ଜିନିବେଶକୁ ଆକର୍ଷିତ କରୁଛି। ଏହି ପରିଯୋଜନା ସାଙ୍ଗରେ ଖୋଲିଯାଇଛି ସର୍ବାଙ୍ଗୀନ ବିକାଶର ଦ୍ୱାର, ଯୁବପିଢ଼ିଙ୍କୁ ମିଳିଯାଇଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୋଜଗାର, ସୁଗମ ହୋଇଛି ସଶକ୍ତିକରଣର ରାସ୍ତା। ବ୍ୟବସାୟିକ ବିକାଶ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁଚିନ୍ତା ସବ୍କା ସାଥ୍ ସବ୍କା ବିକାଶକୁ ମୂଳମନ୍ତ୍ର କରି ଲୋକମାନଙ୍କର ତଥା ସମାଜର ବିକାଶ ପାଇଁ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛି IOCL। IOCL ଦ୍ୱାରା ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗ୍ରାମାଞ୍ଚଳମାନଙ୍କରେ ବିକାଶ ପାଇଁ ପକ୍କା ଓ ମଜବୁତ ସଡ଼କ ନିର୍ମାଣର ଆବଶ୍ୟକତାକୁ ଉପଲବ୍ଧି କରି କମ୍ପାନୀ ପକ୍ଷରୁ କୁଜଙ୍ଗର କୋଠି ଗ୍ରାମ ପଞ୍ଚାୟତ ଓଭରବ୍ରିଜ୍ଠାରୁ ପାରାଦ୍ୱୀପ ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତାର କରାଯାଇଛି ନିର୍ମାଣ। ଏହି ମଜବୁତ ସଡ଼କର ନିର୍ମାଣ ଦ୍ୱାରା 50,000ରୁ ଅଧିକ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ। ଯୋଉ ମେଣ୍ଟାଲ ଯୋଉ ସ୍ଥଳ ଯୋଉ ଖାଲ ଦ୍ୱୀପ ଯୋଉ ପାଣି କାଦୁଅରେ ଯୋଉ ମାନେ ଅସୁବିଧା ଆମେ ସେଟା ଅନୁଭବ କରିଛୁ, ଯେ ଭଗବାନ ଦରୁ ଯାହା ଆଜି ରୋଡ଼ ବି ହେଇଛି, ଯେଉଁ ଯେମିତି ବି ହେଇଛି ବହୁତ ବଢ଼ିଆ ବି ହେଇଛି। ଆଉ ପାରାଦ୍ୱୀପ ଆୟୁଷ ରିଫାଇନାରୀ ପ୍ରୋଜେକ୍ଟ ଦ୍ୱାରା ଯେଉଁ ସାଂକ୍ସନ କରାଯାଇଛି, ଗାଁ ଗାଁ ଭିତରେ ପୁରା ସଡ଼କ ରାସ୍ତା ପୁରା ପକ୍କା କରାଯାଉଛି, ଆମମାନଙ୍କ ପାଇଁ ସୁବିଧା କରାଯାଉଛି। ପାରାଦ୍ୱୀପଗଡ଼, ବଗାଡ଼ିଆ, କୋଠି, ଢିଙ୍କିଆ, ଗଣ୍ଡକୀପୁର ଏବଂ ଫତେପୁର ଗ୍ରାମ ପଞ୍ଚାୟତର ରାସ୍ତାଘାଟରେ ହୋଇଛି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା। 40 ଲକ୍ଷ ଟଙ୍କା ବିନିମୟରେ ପାଟଳିପଙ୍କରେ ଏକ ବହୁମୁଖୀ ସଭାଗୃହ ସାଙ୍ଗକୁ ବଗାଡ଼ିଆରେ 15 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହୋଇଛି ଗୋଷ୍ଠୀକେନ୍ଦ୍ର ଓ ପୁସ୍ତକାଳୟ। ପାରାଦ୍ୱୀପ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତାକୁ ପ୍ରାଥମିକତା ଦେଇ ସ୍ୱେଚ୍ଛାସେବୀ ସଙ୍ଗଠନ ସବୁର ସହଭାଗିତାରେ ଗ୍ରାମବାସୀ, ଶ୍ରମିକ ପରିବାର, ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମର ଅନ୍ତେବାସୀଙ୍କ ପାଇଁ 400ରୁ ଅଧିକ ମେଡିକାଲ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ନିୟମିତ ଭାବେ ଏହିପରି କ୍ୟାମ୍ପ ଲାଗି ହୋଇଛି ବ୍ୟବସ୍ଥାପନା। ମେଡିକାଲ ଦୂର ବାଟ ପଡ଼ୁଛି ଯିବାକୁ, ଆଉ ମୁଁ ବୁଢ଼ା ଲୋକ, ଆଉ ଏଇଠି କତିରେ ଟିକେ ସୁବିଧା ହେଇକି ଦେଉଛନ୍ତି, ଆଉ ମୁଁ ନେଇଛି ଔଷଧ। ହାଇଟେକ୍ ଆମ୍ବୁଲାନ୍ସର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପାଖାପାଖି 1.52 କୋଟି ଟଙ୍କାର ସହାୟତା ରାଶି। କଟକ SCB ମେଡିକାଲ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ PG ଇନ୍ଷ୍ଟିଚ୍ୟୁଟ୍ ଅଫ୍ ପେଡିଆଟ୍ରିକ୍ସକୁ 31 ଲକ୍ଷ ଟଙ୍କା ମୂଲ୍ୟର ଡାକ୍ତରୀ ଉପକରଣ ଯୋଗାଇ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟରେ ବ୍ଲଡ୍ ବ୍ୟାଙ୍କର ସ୍ଥାପନା ପାଇଁ ଦିଆଯାଇଛି ସହାୟତା, ଓ ମେଡିକାଲ ପରିସରକୁ ସଫାସୁତୁରା ରଖିବା ପାଇଁ ଯୋଗାଇ ଦିଆଯାଇଛି ଡଷ୍ଟବିନ୍। ବହୁତ ଖୁସି ଲାଗୁଛି, ଯେଉଁ ଡାକ୍ତରଖାନା ଏତେ ଛୋଟ ଥିଲା ୟାର
ପରିଷ୍କାର ପରିଚ୍ଛନ୍ନତା ଏତେ ଭଲ ନଥିଲା, ଆଜି ସେ ପ୍ରଗତିକ ପଥରେ ଅଛି ଆଉ ସେ ପ୍ରଗତି ପଥରେ ଯେଉଁମାନେ ସାହାଯ୍ୟ କରୁଛନ୍ତି ତା ଭିତରେ ଆସୁଛନ୍ତି ପାରାଦୀପ ରିଫାଇନର। ଏହା ଛଡ଼ା ପାରାଦୀପ ସିଏଚ୍ଏସ୍ରେ ଏଲିସା ଏବଂ ସିବିସି ମେସିନ୍ ଓ ଆଡ଼ଜଷ୍ଟେବଲ୍ ମେଡିକାଲ୍ ବେଡ୍ ଯୋଗାଇ ଦିଆଯାଇଛି। 2014-15 ବର୍ଷରୁ ଏ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଲାଗି 2,55,00,000 ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରିଛି ଆଇଓସିଏଲ୍। ସ୍ୱଚ୍ଛ ଓ ସୁସ୍ଥ ସମାଜ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଆଇଓସିଏଲ୍ ସ୍ୱଚ୍ଛତା ଶିବିର ଏବଂ ଶୌଚାଳୟ ନିର୍ମାଣ ପରି କାମରେ ଦେଇଛି ମହତ ଯୋଗଦାନ। ଢେଙ୍କିଆର ତିଲୋଚନପୁର ଅନ୍ତର୍ଗତ ବାଲିସାହି, ଡମପଡ଼ା ଏବଂ ଭିତରଜେନାଠାରେ ଡ୍ରେନ୍ ନିର୍ମାଣ ଫଳରେ ଉପକୃତ ହୋଇଛନ୍ତି 2,800 ଅଧିକ ହିତାଧିକାରୀ। ପାରାଦୀପ ରିଫାଇନାରୀ ପରିସରଠୁ ଆରମ୍ଭ କରି ସହର, ସ୍କୁଲ, ସପିଂ ସେଣ୍ଟର, ପାର୍କ, ରାସ୍ତାଘାଟ ଏବଂ ଆଖପାଖ ଗାଁରେ କରାଯାଇଛି 150 ଅଧିକ ସ୍ୱଚ୍ଛତା ଅଭିଯାନ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମା ସାରଳା ଏବଂ ବାବା ଗୋରଖନାଥ ମନ୍ଦିର, ପାରାଦୀପ ରେଳ ଷ୍ଟେସନ ଏବଂ ମୁଖ୍ୟ ବସ୍ଷ୍ଟାଣ୍ଡଠାରେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ କରାଯାଉଛି ସଫେଇ କାର୍ଯ୍ୟ। ଛୋଟ ବୟସରୁ ହିଁ ସ୍ୱଚ୍ଛତାର ଅଭ୍ୟାସ ଅତି ଜରୁରୀ ଆଉ ସେଇଥିପାଇଁ ଆଇଓସିଏଲ୍ ଦ୍ୱାରା ବିଭିନ୍ନ ସ୍କୁଲରେ ପାଖାପାଖି 200 ଶୌଚାଳୟ ନିର୍ମାଣ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଜିଲ୍ଲାର 192 ସ୍କୁଲରେ ହୋଇଛି ଶୌଚାଳୟର ନିର୍ମାଣ। ପୁଣି ପାରାଦୀପ ରିଫାଇନାରୀ ନିକଟରେ ଥିବା 8 ଗ୍ରାମ ପଞ୍ଚାୟତର 9 ସ୍କୁଲରେ ମଧ୍ୟ ଶୌଚାଳୟ ନିର୍ମାଣର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଇଓସିଏଲ୍ ପାରାଦୀପ ରିଫାଇନାରୀ ଆମ ଛାତ୍ରୀମାନଙ୍କ ପାଇଁ ଯେଉଁ ଇନ୍ସିନେଟର୍ ପ୍ରଦାନ କରିଛି ସେଥିରେ ଆମ ଛାତ୍ରୀମାନେ ଲାଭବାନ ହୋଇପାରିବେ, ଯାହାକି ଆମ ପାଇଁ ଏକ ବଡ଼ ଅବଦାନ। ଆମେ ସ୍ୱଚ୍ଛ ରହିବା ଦ୍ୱାରା ଆମ ପରିବେଶ ସ୍ୱଚ୍ଛ ରହିବ, ଯେଉଁଥିରେ କି ମୋଦିଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ପୂରଣ ହେବ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷା ସମୃଦ୍ଧି ଲାଗି ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି ପାରାଦୀପ ରିଫାଇନାରୀ। ସ୍କୁଲ ଗୃହ ସବୁର ନିର୍ମାଣ ଓ ପୁନରୁଦ୍ଧାର କାମ ସାଙ୍ଗକୁ ଅତି ଆବଶ୍ୟକ ସାମଗ୍ରୀ ଓ କମ୍ପ୍ୟୁଟର ଆଦି ଯୋଗାଇ ଦିଆଯାଇଛି, ଯାହାଦ୍ୱାରା 4,500 ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଆମ କଲେଜରେ ଆଡିସନାଲ କ୍ଲାସରୁମର ବି ଅଭାବ ଥିଲା, ଯାହାଦ୍ୱାରା କି ଆଇଓସିଏଲ୍ ପାରାଦୀପ ତାକୁ ପୂରଣ କରିଛନ୍ତି। ଆଡିସନାଲ କ୍ଲାସରୁମ୍ ଯୋଗାଇ ଦେବା ଫଳରେ ଆମ କଲେଜରେ ଛାତ୍ରଛାତ୍ରୀମାନେ ଭଲରେ ପାଠ ପଢ଼ି ପାରୁଛନ୍ତି। ପିଲାମାନେ ପୂର୍ବରୁ ଯେକୌଣସି ଗୋଟିଏ ମିଟିଂ କରିବାକୁ ହେଲେ ଇଏ ଖରା ବର୍ଷା ଏସବୁରେ ବସି ସେମାନେ ମିଟିଂଟିଏ କରୁଥିଲେ, କୌଣସି ଗୋଟିଏ ପ୍ରତିଯୋଗିତାମୂଳକ ପରୀକ୍ଷା ହେଲା ବେଳକୁ ତା ପାଇଁ ବି ଆମେ ଅସୁବିଧା ଭୋଗୁଥିଲେ। ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା, ଆମର ଯେଉଁ January 26, August 15 ବିଭିନ୍ନ କମ୍ପିଟିସନ୍, ନାଚ ଗୀତ ଇଏ ସବୁ ପାଇଁ ବି ଅସୁବିଧା ହେଉଥିଲା। ଧନ୍ୟବାଦ ଦେବି ଆଇଓସିଏଲ୍କୁ, ସେ ଆମର ଏ ଯେଉଁ କନଫରେନ୍ସ ହଲ୍ଟି କରିଦେଇ ଆମର ଅନେକ ସମସ୍ୟାର ସେ ସମାଧାନ କରିଦେଇଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କୃତି ଶିକ୍ଷାର୍ଥୀଙ୍କ ପାଇଁ ଛାତ୍ରବୃତ୍ତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ରିଫାଇନାରୀ ପରିସରରେ ଥିବା DPA ସ୍କୁଲରେ 60% ଅଧିକ ଅଣ ଆଇଓସିଏଲ୍ ପରିବାରର ପିଲାମାନେ ପଢ଼ୁଛନ୍ତି ଆଉ ଏହି ସ୍କୁଲର ସୁପରିଚାଳନା ପାଇଁ ପ୍ରତିବର୍ଷ 38,00,000 ଅଧିକ ସହାୟତା ରାଶି ପ୍ରଦାନ କରାଯାଉଛି। ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଆଇଓସିଏଲ୍ ନେଇଛି ଅନେକ ପଦକ୍ଷେପ। ଏ ବାବଦରେ ଏଯାବତ୍ ଖର୍ଚ୍ଚ ହୋଇଛି 500 କୋଟିରୁ ଅଧିକ ଟଙ୍କା। ଗ୍ରାମାଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ଗାଁରେ ବସାଯାଇଛି 80 ଅଧିକ ବୋର୍ୱେଲ୍। ପୁଣି ଟ୍ୟାଙ୍କର ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ମଧ୍ୟ ହୋଇଛି ବ୍ୟବସ୍ଥା। ଉପକୃତ ହେଉଛନ୍ତି 40,000 ଉର୍ଦ୍ଧ୍ୱ ହିତାଧିକାରୀ। ଏହାଛଡ଼ା ବର୍ଷା ଜଳ ସଂରକ୍ଷଣ ପାଇଁ ମଧ୍ୟ ନିଆଯାଉଛି ପଦକ୍ଷେପ। ନାରୀ ସଶକ୍ତିକରଣ ବିନା ସାମାଜିକ ବିକାଶର ପରିକଳ୍ପନା ଅସମ୍ଭବ। ଏ କ୍ଷେତ୍ରରେ ମଧ୍ୟ ନିଜର ଉଦ୍ୟମ ଜାରି ରଖିଛି ପାରାଦୀପ ରିଫାଇନାରୀ। ଯୁବତୀ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସିଲେଇ, ପେପର ଓ ସୋଲାର ଲ୍ୟାମ୍ପ ନିର୍ମାଣ ଆଦି ବିଭିନ୍ନ କର୍ମକୁଶଳତାର ପ୍ରଶିକ୍ଷଣ ଦିଆଯାଉଛି। ମା ମାନେ ଆମେ ବସିଲୁ ଘରେ, ତୁ ଏତିକିଟା ଆମେ ଚାହୁଁଛୁ, ଆମକୁ ଆଇସିଟି ବହୁତ ସାହାଯ୍ୟ କରିବାରୁ, ଏ କାଗଜ କଳ ଦେବାରୁ, ଆଉ ଆମେ ଖାତା ପତ୍ର ତିଆରି କରିକି ମା ମାନେ ଏକାଠି ହେଇକିରି ଆମେ ତାକୁ ସଂସ୍ଥାଟା ଚଲେଇଛୁ। ସିଲେଇ କାମ ଦ୍ୱାରା ଉପକୃତ ହୋଇଛନ୍ତି 1,300 ଅଧିକ ମହିଳା। ପ୍ରଶିକ୍ଷଣ ପ୍ରାପ୍ତ ମହିଳାଙ୍କୁ ଯୋଗାଇ ଦିଆଯାଇଛି 877 ସିଲେଇ ମେସିନ୍। ଘରେ ବସିଥିଲେ ଏଠି ଆସିକିରି ସେତିକି ସମୟରେ ଯେଉଁ କାମ ସବୁ ତିଆରି କରୁଛନ୍ତି, ଇଏ କରୁଛନ୍ତି, ଭଲରେ ତାଙ୍କ ମନରେ ବହୁତ ଖୁସି ଅଛି ସବୁ ମା ମାନଙ୍କର। ବାଳିକା ସ୍କୁଲ ମାନଙ୍କରେ ଶୌଚାଳୟ ନିର୍ମାଣ ସାଙ୍ଗକୁ ଛାତ୍ରୀମାନଙ୍କୁ ଜରୁରୀ ଉପକରଣ ଓ ପାଠ୍ୟପୁସ୍ତକ ଯୋଗାଇ ଦେବାର ହୋଇଛି ବ୍ୟବସ୍ଥା। ବଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ରାୟଲ ସାହିରେ ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ ହୋଇଛି।
जगत सिंहपुर तीनिटी बालिका विद्यालय को प्रदान करा जाएची 30 कंप्यूटर। परिवेशर सुरक्षा नहले विकास निरर्थक। एक कथा को ध्यान में रखी पारादीप रिफाइनरी आखपाखर 580 एकर, टाउनशिप बाहर 32 एकर और टाउनशिप भितर 18 एकर जमीन सृष्टि करिछंती सबुज बलय। स्कूल कॉलेज मंदिर परि सार्वजनिक स्थान परिसर में वृक्षरोपण कर रोसे घर बर्ज्यवस्तु परिचालना 1000 किलोग्राम क्षमता विशिष्ट एक बायोगैस प्लांट टाउनशिप भितर स्थापन कर प्लांट रु निर्मित गैस उपयोग रिफाइनरी गेस्ट हाउस रोसेई गैस भावे व्यवहार करा जाउछी। निजर प्रत्येक कार्यक्रम रे परिवेशर सुरक्षा को अग्राधिकार देउछंती पारादीप रिफाइनरी। पारादीप सह ओडिसा रा सामग्रिक विकास क्षेत्र रे महत्वपूर्ण योगदान देइछी पारादीप रिफाइनरी। साधारण लोकंक जीवन धारण मान को समृद्ध करी प्रधानमंत्रीक पूर्वोदयरु नुआ भारतर उदय स्वप्न को साकार करिबा पई संकल्पबद्ध IOCL।